ଶୀତ ଦିନ ଆସିବା ସହ ଦିଲ୍ଲୀରେ ବଢ଼ୁଛି ବାୟୁ ପ୍ରଦୂଷଣ। ଶୀତ ଋତୁର ପଦାର୍ପଣ ସହ ଦିଲ୍ଲୀ ସମେତ ଏନ୍ସିଆର୍ ଅନେକ ସ୍ଥାନରେ ବାୟୁ ପ୍ରଦୂଷଣର ମାତ୍ରା ବିପଜ୍ଜନକ ସ୍ତରଠାରୁ ଉପରେ ରହିଥିବା ଅନୁଧ୍ୟାନରୁ ଜଣାପଡ଼େ। ବାୟୁରେ ବହଳିଆ ଧୂଆଁର ମାତ୍ରା ଅଧିକ ରହିବାରୁ ନିଶ୍ୱାସ ପ୍ରଶ୍ୱାସ ନେବା କଷ୍ଟକର ହୋଇପଡ଼େ। ହେଲେ ଜାଣି ଆଶ୍ଚର୍ଯ୍ୟ ହେବେ, ଏସିଆ ମହାଦେଶରେ ସର୍ବାଧିକ ପ୍ରଦୂଷିତ 10 ସହର ମଧ୍ୟରୁ ଦିଲ୍ଲୀ ବାଦ୍ ପଡ଼ିଛି। ବାୟୁମାନ ସୂଚକାଙ୍କ ଅନୁଯାୟୀ ସମଗ୍ର ଏସିଆ ମହାଦେଶରେ ସର୍ବାଧିକ ପ୍ରଦୂଷିତ 10 ସହର ମଧ୍ୟରେ କେବଳ ଭାରତରେ ରହିଛି 8 ସହର। ଏକ୍ୟୁଆଇ 679 ସହ ଖରାପରେ ସବୁଠାରୁ ଉପରେ ରହିଛି ଗୁରୁଗ୍ରାମ। ଏ ତାଲିକାରୁ ବାହାରେ ରହିଛି ନୂଆଦିଲ୍ଲୀ। ଅନ୍ୟପଟେ କେବଳ ଭାରତର ଗୋଟିଏ ସହର ଯାହା ଶ୍ରେଷ୍ଠ ବାୟୁ ଗୁଣବତ୍ତା ସହର ମଧ୍ୟରେ ରହିଛି, ତାହା ହେଉଛି ଆନ୍ଧ୍ରପ୍ରଦେଶର ରାଜା ମହେନ୍ଦ୍ରଭାରମ। ଏହା ଶ୍ରେଷ୍ଠ 10 ବାୟୁ ଗୁଣବତ୍ତା କେନ୍ଦ୍ରରେ ସ୍ଥାନ ପାଇଛି। ତେବେ ଏକ୍ୟୁଆଇ କେତେ ଥିଲେ ଆପଣ ଜାଣିବେ ଯେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ନା ଖରାପ, ଆସନ୍ତୁ ଜାଣିବା। 0-50 ମଧ୍ୟରେ ଥିବା ଏକ୍ୟୁଆଇକୁ ଭଲ କୁହାଯାଏ। ସେହିପରି 51-100 ମଧ୍ୟମ, ସମ୍ବେଦନଶୀଳ ଗୋଷ୍ଠୀ ପାଇଁ 101-150 ଅସ୍ୱାସ୍ଥ୍ୟକର, 151-200 ଅସ୍ୱାସ୍ଥ୍ୟକର, 201-300 ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ଏବଂ ବାୟୁ ଗୁଣବତ୍ତା ଅନୁଯାୟୀ 300 ଅଧିକ ରହିଲେ ବିପଜ୍ଜନକ ଭାବରେ ବିବେଚନା କରାଯାଏ। ୟୁଏସ୍ ଇପିଏ 2016 ମାନଙ୍କ ଦ୍ୱାରା ଇଣ୍ଡେକ୍ସ ସ୍କେଲ୍ ବ୍ୟାଖ୍ୟା କରାଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି ଯେ ବିଶ୍ୱର 90% ଅଧିକ ପିଲା ପ୍ରତିଦିନ ବିଷାକ୍ତ ବାୟୁ ନିଶ୍ୱାସ ନିଅନ୍ତି। ପ୍ରଦୂଷିତ ବାୟୁ ନିଶ୍ୱାସ ପ୍ରଶ୍ୱାସ ନେଉଥିବା ଗର୍ଭବତୀ ମହିଳାମାନେ ଅକାଳରେ ଜନ୍ମ ଦେଇପାରନ୍ତି ଛୋଟ କିମ୍ବା କମ୍ ଓଜନ ବିଶିଷ୍ଟ ସନ୍ତାନ। ଫଳରେ ଗର୍ଭବତୀ ମହିଳା ଏବଂ ନବଜାତ ଶିଶୁମାନେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଓଡ଼ିଶା ସାହିତ୍ୟର ମାଟି, ଓଡ଼ିଆଙ୍କ ରକ୍ତରେ ସାହିତ୍ୟ, ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ। ଗଳ୍ପ, କବିତା, ପ୍ରବନ୍ଧ, ରମ୍ୟ ରଚନା ଓ ଅନୁବାଦ ସାହିତ୍ୟର ଏମିତି ଅନେକ କୃତିକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ କଥା ସାହିତ୍ୟର।